ଅନ୍ଧ ଧୃତ ରାଷ୍ଟ୍ର ବିଜେଡି ବିଧାୟକ ପ୍ରଫୁଲ୍ଲ ସାବଲ। ବରପଦା ଇଞ୍ଜିନିୟରିଂ କଲେଜ କେଳେଙ୍କାରୀରେ ପ୍ରଫୁଲ୍ଲଙ୍କ ସାଂଘାତିକ ଖେଳ। କଲେଜକୁ ନିଜ କବ୍ଜାରେ ରଖିବା ପାଇଁ ବାଇଲ ବଦଳାଇ ଦେଇଥିଲେ ପ୍ରଫୁଲ୍ଲ। ବୋର ଏଣ୍ଟ୍ରି ପାଇଁ କରିଥିଲେ ରାସ୍ତା ସଫା। ବାପ ପୁଅ ମିଳିମିଶି ଖାଇଗଲେ କି କଲେଜର କୋଟି କୋଟି ଟଙ୍କା। କାହିଁକି 17 ମାସ ହେଲା ଦରମା ପାଇନାହାନ୍ତି କର୍ମଚାରୀ? ଦେଖନ୍ତୁ ମୋ ସହ ରକ୍ଷକ ବରପଦାର ଅନ୍ଧ ଧୂତ ରାଷ୍ଟ୍ର।